ହାତୀବାରୀ ମୁଖ୍ୟ ରାସ୍ତାରୁ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ ଜଣେ ଅଟକ। ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରୀ ମୁଖ୍ୟ ରାସ୍ତାରୁ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ ଥାନାରେ ଜଣେ ଅଟକ। ସୂଚନା ମୁତାବକ ଜଣେ ଜାରକା ଅଞ୍ଚଳର ଯୁବକ ଏକ ବାଇକ୍ ନମ୍ବର OD 04FA0552 ଯୋଗେ ବିପୁଳ ପରିମାଣର ଚୋରା ଦେଶୀ ମଦ ନେଇ ହାତୀବାରୀ ରାସ୍ତାରେ ଯାଉଥିବା ସୁକିନ୍ଦା ପୋଲିସ ସୂଚନା ପାଇଥିଲା। ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ସୁକିନ୍ଦା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହାତୀବାରୀ ରାସ୍ତାରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଦେଶୀ ମଦ ଓ ଏକ ବାଇକ୍ ସହିତ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖିଥିବା ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ଦେଖିବାକୁ ମିଳିଛି। ଏନେଇ ସୁକିନ୍ଦା ପୋଲିସ ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।